ଆଜି ଜାତୀୟ କ୍ରୀଡ଼ା ଦିବସ ହକି ଲେଜେଣ୍ଡ ମେଜର ଧ୍ୟାନଚାନ୍ଦଙ୍କର ଜୟନ୍ତୀ। ଏ ଅବସରରେ ପ୍ରତିବର୍ଷ ଆଜିର ଦିନକୁ ଜାତୀୟ କ୍ରୀଡ଼ା ଦିବସ ଭାବରେ ପାଳନ କରାଯାଉଛି। ଭାରତୀୟ ତଥା ବିଶ୍ୱ ହକିରେ ଧ୍ୟାନଚାନ୍ଦ ଜଣେ କିମ୍ବଦନ୍ତୀ ବ୍ୟକ୍ତିତ୍ୱ। ତାଙ୍କ ବଳିଷ୍ଠ ଖେଳ ବଳରେ 1928, 1932 ଏବଂ 1936 ମସିହାରେ 3 ଅଲମ୍ପିକ୍ ସ୍ୱର୍ଣ୍ଣପଦକ ହାସଲ କରିଥିଲା ଭାରତୀୟ ହକି ଟିମ୍। ଧ୍ୟାନଚାନ୍ଦ ଆହ୍ଲାବାଦରେ 29 ଅଗଷ୍ଟ 1905 ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ। 1956 ମସିହା ଅଗଷ୍ଟ 29 ତାରିଖରେ ଭାରତ ସରକାର ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ। ପ୍ରତିବର୍ଷ ଅଗଷ୍ଟ 29 ତାରିଖକୁ ଯୁବଗୋଷ୍ଠୀଙ୍କ ମଧ୍ୟରେ କ୍ରୀଡ଼ା ବିପ୍ଳବର ବହ୍ନି ଜାଳିବାକୁ ଜାତୀୟ କ୍ରୀଡ଼ା ଦିବସ ଭାବରେ ପାଳନ କରାଯାଉଛି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।